डिसेम्बर 5 तारिखରେ ମୋ ଦିଅର ବାବୁଙ୍କର ଜନ୍ମଦିନ ଥିଲା। ଆଉ ଇଏ ହେଉଛନ୍ତି ସବୁଠୁ କୁନି ଦିଅର, ମାନେ ଆମ ଘରର ସବୁଠୁ ସାନ। ଆଉ ତାଙ୍କର ଯେଉଁ ବର୍ଥଡେ ସେଲିବ୍ରେଟ୍ ହେଉଛି ସେଥିପାଇଁ ସେ ଖୁସିରେ ପୁରା ନାଚି ଯାଉଛନ୍ତି। ତାପରେ ଆସିଲା କେକ୍ କଟିଂ ପାଳି। କେକ୍ କଟିଂ ହେଇଯିବା ପରେ ସେ ଜଣ ଜଣ କରି ସମସ୍ତଙ୍କୁ ଖୋଇବାରେ ଲାଗିଲେ। କେକ୍ କଟିଂ ହେବା ପରେ ସବୁଠୁ ଫାଷ୍ଟ ସେ ଜେଜେମାଙ୍କୁ ଖୋଇଥିଲେ, କାରଣ ଘରର ସବୁଠୁ ବଡ଼ ସିଏ ନା, ସେଥିପାଇଁ। ଆଉ ତାପରେ ଖୁଡ଼ି, ମା, ସିପୁନ, ତାଙ୍କର ସାଙ୍ଗ, ଏମିତି ସମସ୍ତଙ୍କୁ ଖୋଇଥିଲେ। ଆଉ ଆମର କେକ୍ ଖିଆ ଯିଏ ଦେଖିବ ସିଏ ଭାବିବ କି ଏମାନଙ୍କୁ କେକ୍ ମିଳିନଥିଲା ନା କ'ଣ, ଏମିତି ଖାଇଯାଉଛନ୍ତି। ସତରେ ଆମକୁ କେକ୍ ବହୁତ ଦିନରୁ ମିଳିନଥିଲା। ଜନ୍ମଦିନ ହେଲେ ସିନା କେକ୍ କଟା ହେବ, ଆଉ ଜନ୍ମଦିନ ତ କାହାରି ଆସିନାହିଁ, ସେଥିପାଇଁ କେକ୍ ବି କଟା ହେଇନି। ଆଉ ଆମ ରିଷିଙ୍କର ବି କେକ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଯେତେବେଳେ ତାଙ୍କୁ ଖୋଇଲି ଭାତ ଖୋଇଲା ଭଳି କେକ୍ ଖୋଇଦେଲି। ଆଉ ତାପରେ ଆସିଗଲା ଗିଫ୍ଟ ଦେବା ପାଳି। ଯିଏ ଯାହା ଗିଫ୍ଟ ଆଣିଥିଲେ ଦେଇଦେଲେ। ଆଉ ସବୁଠୁ ଫାଷ୍ଟ ତ ମୋ ଗେହ୍ଲୁ ଦେଇଥିଲା ତା ଚାଚୁକୁ। ଆଉ ମୋ ଗେହ୍ଲୁ ବାବା ତା ଚାଚୁକୁ ଚକୋଲେଟ୍ ଦେଇଦେବା ପରେ କାନ୍ଦୁଛି କ'ଣ ପାଇଁ ତାଠୁ ଛଡ଼େଇ ନିଆଗଲା ବୋଲି। ଏମିତି ଜଣ ଜଣ କରି ଯିଏ ଯାହା ଆଣିଥିଲେ ଗିଫ୍ଟ ଦେଇଦେଲେ। ତାପରେ ଆସିଲା ମୋ ପାଳି। କ'ଣ ହେଇଛି ନା, ସିଏ ମୋତେ ଆଗରୁ କହିଥିଲେ ଭାଉଜ ମୋ ପାଇଁ କ'ଣ ଗିଫ୍ଟ ଆଣିବ। ମୁଁ ଯେତେବେଳେ ପଚାରିଲି କ'ଣ ନେବ କହୁନ, ସିଏ ମୋତେ କହିଲେ ଯାହା ହେଲେ ଚଳିବ। ଆଉ ଯାହା ହେଲେ ଚଳିବ ଯେତେବେଳେ କହିଛନ୍ତି, ସେଥିପାଇଁ ମୁଁ ପ୍ରଥମେ 2ଟି ଚକୋଲେଟ୍ ଦେଲି। ଯେତେବେଳେ ମୁହଁ ଶୁଖେଇ ଦେଲେ ମୁଁ କହିଲି ମୁହଁ କ'ଣ ପାଇଁ ଶୁଖଉଛ? ସେ କହିଲେ କାହିଁ, ମୁଁ ତ ହସୁଛି। ଆଉ ହସୁଥିଲେ ସିନା, ହେଲେ ସତରେ ମୁହଁ ଶୁଖେଇ ଦେଇଥିଲେ। ତାପରେ ମୁଁ ଯେଉଁ ଚକୋଲେଟ୍ ଆଣିଥିଲି ଦେଇଦେଲି, ଆଉ ସସ୍ପେନ୍ସ ନ ରଖିକି। ତାପରେ ଆସିଲେ ମୋ ଖୁଡ଼ି ଶାଶୁ, ମାନେ ଆମ ରିଷିଙ୍କ ମା। ଆଉ ତାପରେ ପରେ କାକୁ ବି ଦୋକାନରୁ ଆସିକି ପହଞ୍ଚିଗଲେ। ଆଉ ଯେତେବେଳେ ତାଙ୍କୁ ଗିଫ୍ଟ କଥା କୁହାଗଲା, ସିଏ କହିଲେ ଏଇଗୁଡ଼ା ସବୁ ପରା ମୁଁ ଦେଇଛି। ଆଉ ଆମ ରିଷି ପ୍ରଣାମ କରିକି ଆଶୀର୍ବାଦ ନେଇଗଲେ। ଆଉ ମୋ ଗେହ୍ଲୁ ବାବା ତ ସବୁଦିନ ଏତେବେଳକୁ ଶୋଇ ଯାଇଥାଏ, ହେଲେ ଆଜି କେମିତି କେହି ଜାଣି ଚାହିଁଛି ତା କାକୁର ଜନ୍ମଦିନ ପାଇଁ ନା କ'ଣ।